ରୋହିତ ଭାଇ, ମୁଁ ତମ ପାଇଁ ଗୋଟେ ବାବା ବଙ୍ଗାଳୀଠୁ ଖତରନାକ ଇଞ୍ଜେକ୍ସନ ଆଣିଛି। ତମେ ଇଞ୍ଜେକ୍ସନ ମାରିଲେ ନା, ତମେ ପୁରା ଫର୍ମରେ ଆସିଯିବ, ସେଞ୍ଚୁରୀରେ ସେଞ୍ଚୁରୀ ଜଡ଼ିବ। ତମେ ଟିକେ ଖୋଲି ଦିଅ ଯେ, ମୁଁ ଟିକେ ପେଲି ଦେବି ଇଞ୍ଜେକ୍ସନଟା ତମ ଇଏରେ। ଆରେ, ଅନେଇଛୁ କଣ? ଜଲ୍ଦି ଜଲ୍ଦି ଦେ ତାକୁ। ସିଏ ଏପର୍ଯ୍ୟନ୍ତ ଫର୍ମରେ ଆସିପାରୁନି। ଶ୍ୱଶୁର ପୁଅ କେତେ ଦିନ ଆଉ ଲାଗିବ କେଜାଣି ଫର୍ମରେ ଆସିପାରୁ? ୱାର୍ଲଡ କପ୍ କେତେଟା ହେଲେ ଆମେ ଜାଣିବୁ ଯେ ଇଏ ଫର୍ମରେ ଆସିବ? ଶ୍ୱଶୁର ପୁଅ, ଜଲ୍ଦି ସେ ଢାଳେ। ସତରେ ଫର୍ମରେ ହେବି କି ଆଉଟ୍ ଅଫ୍ ଫର୍ମ ହେଇଯିବି। ନହେଲେ ସେ ଇଆଡ଼େ ମତେ ପିଟିବ ରାତିରେ କି ତୁ ଫର୍ମରେ ଆସିପାରୁନୁ। କି ଖତରନାକ ଫର୍ମ ତ? ଇଞ୍ଜେକ୍ସନ ଠିକ କାମ ଦବ ତ? ହେଇ ହିସାବରେ ଇଞ୍ଜେକ୍ସନ ଦେରେ ପୁଅ ମତେ। ଶ୍ୱଶୁର ପୁଅ, ଟେଷ୍ଟ ୱାର୍ଲଡ କପ୍ ଯଦି ଖେଳିବାର ଅଛି, ପଛେ ପଛେ ଚୁପଚାପ ହେଇକିନା ଦେଖା। ନହେଲେ ଶଳା ଆଉ କୁଆଡ଼େ ପଶିଗଲେ ଏଇଟା ଆମକୁ ଦୋଷ ଦବୁନୁ। ହଁ ରୋହିତ ଭାଇ, ବାବା ବଙ୍ଗାଳୀଠୁ ଖତରନାକ ଇଞ୍ଜେକ୍ସନ ଆଣିଛି ତମ ପାଇଁ ବା। ତମ ଫର୍ମ ଜମା ନାହିଁ, ସେଇ ଯୋଗୁଁ ମୁଁ ବାବା ବଙ୍ଗାଳୀଠୁ ମୋ ପାଇଁ ଗୋଟେ, ତମ ପାଇଁ ଦିଟା ମିଶେଇକିନା ଆଣିଛି ଇଞ୍ଜେକ୍ସନ। ପୁରା ଖତରନାକ ଫର୍ମ ଆସିବ। ହଉ ଦେ, ପୁରା ଭଲ କିନି ଦବୁ, ଯେମିତି ଫର୍ମ ଆସିଯିବ ରାତିରେ, କିନ୍ତୁ ଫର୍ମ ନ ହଜୁ ମୋର, ହେଇ ହିସାବରେ ଦବୁ।